ଦେଖନ୍ତି କଳେ କହ୍ନାଇ ଆସରେ ସୁଦଳ ସୁଦାଳ ଭାଇ ସୁଦାଳ ଭାଇ ରେ ଡେରି ଜମା କର ନାଇଁ ସୁଦାମ ଭାଇ ରେ ଡେରି ଜମା କର ନାଇଁ ସୁଦାମ ଭାଇ ରେ ଡେରି ଜମା କର ନାଇଁ ଏଠୁ ଛାଡି ଆସିବା ଏବେ ଚାଲିଯିବା ଯମୁନାକୁ ସମସ୍ତ ଗୋପାଙ୍ଗନା ମାନେ ଆରେ ସମସ୍ତ ଗୋପପୁରର ଗୋପାଙ୍ଗନା ମାନେ ଦଧି ମନ୍ଥନ କରି ନିଜ ନିଜର ଦଧିଆ ଟିକା ଧରି ଯମୁନା କୂଳରେ ଉଦ୍ୟତ ସଖା ନଟବର ବେଶ ଛାଡ଼ିନ ଯେ ହେଲେ ଧିବର ବେଶ ହେଲେ ଧିବର ବେଶ ନବଗୋଟି ଧରି ଯମୁନାର କୂଳେ ହେଲେ ପ୍ରବେଶ ତାହେଲେ ମନରେ ବହୁତ ଭାବନା କରିଛନ୍ତି ମନରେ ଭାବନା କରନ୍ତି ଯେ ଗୋପୀ ମାନେ ଆସିବେ ଏହି ବାଟ ଦେଇ ମଥୁରାରେ ଏହି ବାଟ ସଖା ମୂଳିଆ ବାଙ୍କର ରାଗ ଅଛି ଆଜି ସୁଝେଇବା ଏ ଭଗବାନ ଏ ବାପା ନୟାଗଡ଼ ଶରଣ କୂଳରେ ତ ଏମିତି ବ୍ୟାଟ ବୁଲେଇକି ଗୋଟିଏ ଯୋଡ଼ିଏ ନୁହଁ 9ଟି ବଲ ଭାଙ୍ଗିଦେଲ ଯାହା ତ ଡୋନେସନ ଦେଇଛ ମନେ ମନେ ରାଗ ବହିନ ଯେ ମାରୁ ଅଛନ୍ତି ମୀନ ମାରୁ ଅଛନ୍ତି ମୀନ ହରିନାଥ କହେ ଜୀବନ ଯେ ମୋର ହୋଇଲା ଧନ୍ୟ ହରିନାଥ କହେ ଜୀବନ ମୋର ହୋଇଲା ଧନ୍ୟ ମୋର ହୋଇଲା ଧନ୍ୟ ହରିନାଥ କହେ ଜୀବନ ଯେ ମୋର ହୋଇଲା ଧନ୍ୟ ମନରେ ସିନା ଭାବନା କରିଛେ ହେଲେ ଯମୁନା ବଢି ନାହିଁ ନା ମନରେ ବିଚାର କଲେ ସେ ଯେ ନନ୍ଦକାନନ ମନରେ ବିଚାର କଲେ ସେ ଯେ ନନ୍ଦକାନନ କରୁଣକୁ ଦେଖିଲେ ପଢିବ ଯମୁନା ମାୟା ମୋର ହେ ମାୟା ଗୋପୀ ଦେଖି ହୋଇବେ ଘାତ ହେ ମାୟା ମୋର ମାୟା ମୋର ଗୋପୀ ଦେଖି ହୋଇବେ ଘାତ ତାହେଲେ ଯମୁନା ବଢି ଯାଇଛି ଏବେ ଟିକେ ଆମର ଧୀବର ବେଶକୁ ଏବେ ଟିକେ ଚେଞ୍ଜ ହେଇଯାଅ ଏ ବାପା ଯାହାହେଲେ ଆମର ହଉଛି ଇଷ୍ଟ ଦେବୀ ମା ବାସେଳି ତାଙ୍କୁ ଟିକେ ସୁମରଣା କରିବା ଦେଖିବା ତାପରେ କଣ ହଉଛି ଆଉ ସଖା ବୋଲେ ଏଇ ନଟବର ବେଶ